ନମସ୍କାର ଦର୍ଶକ ବନ୍ଧୁ, ପୁଣି ହାଜିର ହେଇଗଲି ଆଉ ଏକ ନୂତନ ରେସିପି ସହିତ। ତ ଚାଲନ୍ତୁ, ଆଜିର ରେସିପି ଷ୍ଟାର୍ଟ କରିବା। ଆଜି ଆମେ ବନେଇବା ବିନା ଚିନି ରସରେ ମାଲପୁଆ। ତ କିପରି ପ୍ରସ୍ତୁତ କରିବା, ଚାଲନ୍ତୁ ଦେଖିନେବା। ଏଠି ମୁଁ 2 କପ୍ ସୁଜି ନେଇଛି ଆଉ 2 କପ୍ ମଇଦା ନେବି। ଯେଉଁ କପ୍ରେ ହଉ, ଚାହେ ତାଟିଆ ହଉ, ଗିନା ହଉ, ଯେଉଁଥିରେ ବି ଆପଣ ନେଉଛନ୍ତି, ସେମ୍ କପ୍ରେ ମଇଦା ଆଉ ସୁଜି ନେବେ। ତ ମୁଁ ଏଠି 2 କପ୍ ମଇଦା ଆଉ 2 କପ୍ ସୁଜି ନେଇଛି। ଆପଣ ଅଧିକ କ୍ୱାଣ୍ଟିଟିରେ କରିବା ନେଇ ଚାହୁଁଛନ୍ତି ତ ଅଧିକ ବି ପକାଇ ପାରିବେ, କିନ୍ତୁ ଡବଲ୍ ପକାଇବେ। ତ ଏଠି ମୁଁ ଯେଉଁ କପ୍ରେ ନେଇଥିଲି ସୁଜି ମଇଦା, ସେଇ କପ୍ରେ 1 କପ୍ ଦହି ଦେଇଦେବି ଆଉ 1 କପ୍ ଚିନି ଆଉ ସାମାନ୍ୟ ଲୁଣ ଆଉ ସାମାନ୍ୟ ଖାଇବା ସୋଡ଼ା, ସବୁ ପକାଇକି ଏକୁ ପାଣିରେ ଗୋଳେଇ ନେବା। ଏକୁ ଭଲ ଭାବରେ ମିଶାଇ ନେବା, ଯେମିତିକି କିଛି ବି ବିଣ୍ଡା ଫିଣ୍ଡା କିଛି ବି ରହିବନି। ପୁରା ଏକଦମ ପ୍ଲେନ୍ ବ୍ୟାଟର୍ଟି ଦରକାର ଆମକୁ। ଭଲ ଭାବରେ ଫେଣ୍ଟି ନେବା। ଗୋଟେ ସ୍ମୁଥ୍ ବ୍ୟାଟର୍ ବନେଇ ନେବା। ଦେଖନ୍ତୁ, ମୁଁ ଏଠି କେତେ ପତଳା ରଖିଛି, ଦେଖିକି ଆପଣମାନେ ଜାଣିପାରୁଥିବେ। ଏଥିରେ ଏବେ ଆମେ କିଛି ଡ୍ରାଏ ଫ୍ରୁଟ୍ସ ଦେଇଦେବା। ଡ୍ରାଏ ଫ୍ରୁଟ୍ସ ମୁଁ ଏଠି କାଜୁ କିସମିସ୍ ନେଇଛି। ୟା ବଦଳରେ ଆପଣ ନଡ଼ିଆ ବି ଦେଇପାରିବେ, ଗଡ଼ି ଚୁଡ଼ା ବି ଦେଇପାରିବେ। ଆପଣଙ୍କ ପାଖରେ ଯାହା ବି ଆଭେଲେବଲ୍ ଥିବ, ସେ ଅନୁସାରେ ଆପଣ ପକାଇ ପାରିବେ। ଏଠି ମୁଁ ଅଳେଇଚ ନେଇଛି। ଅଳେଇଚ ଏମିତି ବି ପକାଇ ପାରିବେ, ଗୁଣ୍ଡ କରିକି ପକାଇଲେ ଆହୁରି ବି ଭଲ। ଏବେ ବ୍ୟାଟର୍ଟିକୁ ଆମେ 6ରୁ 7 ଘଣ୍ଟା ରେଷ୍ଟ କରିବା ପାଇଁ ଛାଡ଼ିଦେବା, ଯେମିତି ଆମର ଭଲ ଭାବରେ ଫୁଲିଯିବ। ଦେଖନ୍ତୁ, ଏଠି 6ରୁ 7 ଘଣ୍ଟା ହେଇଗଲାଣି। ଏବେ ଏଥିରେ ଆମେ କଢ଼େଇରେ କିଛି ତେଲ ଦେବା ଆଉ ଛାଣିବା ୟାକୁ। ୟାକୁ ଛାଣିବ, ଯଦି ଆପଣଙ୍କ କଢ଼େଇ ବଡ଼ ଥିବ ତ ତେବେ ଗୋଟେ ଗୋଟେ କରିକି ଏମିତି ଛାଣିପାରିବେ। ଯଦି ଛୋଟ କଢ଼େଇ ନେଉଛନ୍ତି ତ ଗୋଟେ ନେବେ, କାରଣ ଏଇଟା ବହୁତ ବଡ଼ ଟିକେ ଫୁଲିବ। ଅଳ୍ପ ଟିକେ ବ୍ୟାଟର୍ ପକାଇବେ, ବହୁତ ଫୁଲିବ ଇଏ। ତ ସେଇ ଅନୁସାରେ ଦେଖିକି, ଜାଗା ଦେଖିକି ଆପଣ ନେବେ, ଛାଣିବେ। ତ ଦେଖନ୍ତୁ, ଏଠି ମୋର ମାଲପୁଆ ଲାଲ ଲାଲ ହେଇଗଲାଣି। ଏମିତି ଲାଲ ଲାଲ କରିକି ଛାଣିବା। ତ ପ୍ରସ୍ତୁତ ହେଇଗଲା ଆମର ମାଲପୁଆ ବିନା ଚିନି ରସରେ। ଏ ମାଲପୁଆଟି ବିହାର, ଛତିଶଗଡ଼ରେ ବହୁତ ଫେମସ୍। ପ୍ରାୟତଃ ହୋଲିରେ ବହୁତ ଏକୁ ବନାଯାଏ, ସମସ୍ତଙ୍କ ଘରେ ବନାଯାଏ ଆଉ ଖାଇବାକୁ ମଧ୍ୟ ବହୁତ ଟେଷ୍ଟି ଲାଗିଥାଏ। ଆପଣମାନେ ଘରେ ଥରେ ବନାନ୍ତୁ, ଆପଣମାନଙ୍କୁ ବହୁତ ଭଲ ଲାଗିବ। ଆଉ କେମିତି ଲାଗିଲା ଏ ଭିଡ଼ିଓ, ମୋତେ କମେଣ୍ଟ କରିକି ନିଶ୍ଚିତ ଭାବରେ ଜଣାଇବେ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ନିଶ୍ଚିତ ଭାବରେ କରିବେ। ପୁଣି ଦେଖା ହେବ ଆଉ ଏକ ଭିଡ଼ିଓ ସହିତ।